ବାଲେଶ୍ୱର ସହରରେ ଗଣେଶ ପୂଜା ଶାନ୍ତି ଶୃଙ୍ଖଳାର ସହିତ ପାଳନ ନିମନ୍ତେ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ସଭାପତିତ୍ୱ କରିବା ସହିତ ଚଳିତ ବର୍ଷ ବାଲେଶ୍ୱର ସହରରେ ବିଘ୍ନେଶ୍ୱରଙ୍କ ପୂଜା କିପରି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ସେ ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ ପ୍ରମୁଖ ଏଥିରେ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରିବର୍ତ୍ତନ କରାଯାଉଥାଏ ସେଗୁଡ଼ିକ ଆପଣମାନଙ୍କ ଦ୍ୱାରା ହିଁ ହବ, ଯାହା ଥିଲା ତାହା ନ ହଉ, ପୁରୁଣା କ'ଣ ଥିଲା ତାହା ନ ହଉ, ଶୃଙ୍ଖଳାର ସହିତ ଜିଲ୍ଲା ପ୍ରଶାସନକୁ ସହଯୋଗ କରି କାମ କର, ଖୁସି ହବ, ତାପରେ ତମେ ଭଲରେ ଏନ୍ଜୟ କରିବ, ନହେଲେ କରିପାରିବନି। ଆସିବ, ପହଞ୍ଚିବ, ଆମ ସାଙ୍ଗରେ ଡିସ୍କସନ୍ କରିବ, ବା ତମର କମ୍ପ୍ଲେନ୍ କ୍ୟାବ୍ ଅଛି ଦେଲେ ସାଙ୍ଗେ ସାଙ୍ଗେ ସେଇଠି ଦେନ୍ ଆଣ୍ଡ ଦେୟାର ଆମେ କାର୍ଯ୍ୟକାରୀ କରିବୁ, ପୁରା କଡ଼ାକଡ଼ି ଭାବରେ ଟିକେ ପୁର୍ଚ୍ଚପଟ ହବ ନାହିଁ, ତେଣୁ ଭଲରେ କେମିତି ପୂଜା କରିବ ସେଇ ଚିନ୍ତା ମୁଣ୍ଡରେ ପୁରା କେମିତି ଭଲରେ କରିକି ପୂଜାଟା ସାରିବ ଗଣେଶ ପୂଜା। ବିଶେଷ କରି ସହରର ସଦର ହସ୍ପିଟାଲ ପାର୍ଶ୍ୱ ସିନେମା ଛକରୁ କାଳୀ ମନ୍ଦିର ପର୍ଯ୍ୟନ୍ତ ଏବଂ ସିନେମା ଛକରୁ ଏଫ୍ଏମ୍ କଲେଜ ଛକ ପର୍ଯ୍ୟନ୍ତ ରାସ୍ତାକୁ ସାଇଲେନ୍ସ ଜୋନ୍ ଭାବେ ଘୋଷଣା କରାଯାଇଥିବା ବେଳେ ଏହି ରୁଟ୍ରେ ଏକାଧିକ ମଣ୍ଡପରେ ମାଇକ୍ ବା ଡିଜେ ବାଜିବା ବନ୍ଦ ଉପରେ ଅଧିକାରୀମାନେ ଗୁରୁତ୍ୱାରୋପ କରିଥିଲେ। ସେପ୍ଟେମ୍ବର ମାସ 13 ତାରିଖରେ ଗଣେଶ ପୂଜା ଅନୁଷ୍ଠିତ ହେବାକୁ ଥିବା ବେଳେ 15, 17 ଏବଂ 18 ତାରିଖ 3 ଦିନ ମଧ୍ୟରେ ସମସ୍ତ ମେଢ଼ ବିସର୍ଜନ କରିବା, ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଭସାଣୀ ଯାତ୍ରାରେ 65 ଡେସିବିଲ୍ରୁ ଅଧିକ ଉଚ୍ଚ ଶବ୍ଦରେ ଡିଜେ ନ ବଜାଇବା, ପୂଜା ସମୟରେ କିମ୍ବା ଭସାଣୀ ସମୟରେ କୌଣସି ପୂଜା କମିଟି ସଦସ୍ୟ ମଦ୍ୟପାନ ବା ଅନ୍ୟାନ୍ୟ ନିଶା ସେବନ ନ କରିବା ଆଦି ଉପରେ ଏହି ବୈଠକରେ ଆଲୋଚନା ହୋଇଥିଲା। ବିଗତ ବର୍ଷ ମାନଙ୍କରେ ଯେହେତୁ କନଭେଣ୍ଟ ସ୍କୁଲ ସାମ୍ନାରେ ଗୁଡ଼ାଏ ମୂର୍ତ୍ତି ଏକା ସାଙ୍ଗରେ ହେଉଥିଲା, ପାଖାପାଖି 30-40 ମୂର୍ତ୍ତି ମେଢ଼, ତେଣୁ ଏକା ସାଙ୍ଗରେ ସମସ୍ତେ ଯେତେବେଳେ ସେଠି ସାଉଣ୍ଡ ଲାଉଡସ୍ପିକର ବଜାଉଥିଲେ ବହୁତ ସାଉଣ୍ଡ ପଲ୍ୟୁସନ୍ ହେଉଥିଲା। ତାକୁ ଆଖି ଆଗରେ ରଖି ଆମର ଗତ କିଛି ବର୍ଷ ଧରି ଗଣେଶ ପୂଜା ସମୟରେ ତାକୁ ଆମେ ସାଇଲେନ୍ସ ଜୋନ୍ ଡିକ୍ଲେୟାର କରୁଛୁ। ତେଣୁ ଆମର ଯେଉଁ ସାଇଲେନ୍ସ ଜୋନ୍ କାଳୀ ମନ୍ଦିର ଟୁ ସିନେମା ଛକ, ଯେଉଁ କାଳୀ ମନ୍ଦିର ରହିଛି କାଳୀ ମନ୍ଦିରରୁ ସିନେମା ଛକ ପର୍ଯ୍ୟନ୍ତ ଏବଂ ସିନେମା ଛକ ଟୁ ଏଫ୍ଏମ୍ କଲେଜ ଛକ ପର୍ଯ୍ୟନ୍ତ ସେଇ ଜୋନ୍ଟିକୁ ଆମେ ସାଇଲେନ୍ସ ଜୋନ୍ କରିବୁ। କୌଣସି ପ୍ରକାର ମାଇକ୍ ବାଜିବାର ବ୍ୟବସ୍ଥା ସେଥିରେ ହେବ ନାହିଁ, କିମ୍ବା ମାଇକ୍ ବାଜିବା ପାଇଁ କୌଣସି ପରମିସନ ଆପଣମାନଙ୍କୁ ମିଳିବ ନାହିଁ। ଏହି ବୈଠକରେ ସଦର SDPO ପ୍ରଭାସ ଚନ୍ଦ୍ର ପାଲ, କ୍ରାଇମ୍ DSP ସୁଦର୍ଶନ ଦାସ, ବାଲେଶ୍ୱର ଟାଉନ୍ ଥାନା, ସହଦେବଖୁଣ୍ଟା ଥାନା, ଇଣ୍ଡଷ୍ଟ୍ରିଆଲ ଥାନାର ଅଧିକାରୀମାନଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଏହି ବୈଠକରେ ଯୋଗ ଦେଇ ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା କ୍ରମଶଃ ଜଟିଳ ହେଉଥିବା ନେଇ ମତ ପ୍ରକାଶ କରିଥିଲେ। ସମ୍ପୂର୍ଣ୍ଣ ନିୟମ ପାଳନ କରିବା କଷ୍ଟକର ହେଉଥିବା ଅଧିକାରୀମାନେ ପ୍ରକାଶ କରିବାକୁ ନେଇ ଏହି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ପରିସ୍ଥିତିକୁ ଆୟତ୍ତ କରିବା ପ୍ରଶାସନର ଦାୟିତ୍ୱ ହୋଇଥିବା ବେଳେ ଏହାକୁ କିପରି କାର୍ଯ୍ୟକାରୀ କରାଯିବ ସେ ନେଇ ସାମୂହିକ ପଦକ୍ଷେପ ନେବାକୁ ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସମେତ ସହରର ବହୁ କ୍ଲବ ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।